ଖୁସି ଲାଗିଲା। ଆପଣମାନଙ୍କୁ ଆକ୍ଟିଙ୍ଗ ଶିଖିବା ପାଇଁ, ବହୁତ ଜଣଙ୍କୁ ଆକ୍ଟିଙ୍ଗ କରିବା ପାଇଁ ବହୁତ ଇଚ୍ଛା, ବଟ୍ ଓଡ଼ିଶାରେ ଅନଫର୍ଚୁନେଟଲି ସେମିତି କିଛି ସ୍କୋପ୍ ନଥିଲା। ବଟ୍ ରିସେଣ୍ଟଲି ଆମର ବହୁତ ଭଲ ଫ୍ରେଣ୍ଡ ଉଦୟ ନାଗରାଜିତ, ସିଏ ଗୋଟେ ବହୁତ ଭଲ ଇନିସିଏଟିଭ ନେଇଛନ୍ତି। ୟଶସ୍ୱୀ ଫିଲ୍ମ ସ୍କୁଲ ନାଁରେ ଗୋଟେ ଆକ୍ଟିଙ୍ଗ ସ୍କୁଲ ସେ ଓପନ୍ କରିଛନ୍ତି, ଯେଉଁଠିକି ସେ ନଟ୍ ଓନ୍ଲି ଆକ୍ଟିଙ୍ଗ, ଡିରେକ୍ସନ୍ ଆଣ୍ଡ ଗ୍ରାଫିକ୍ସ ଡିଜାଇନ୍ ଆଣ୍ଡ ଏକ୍ସେଟ୍ରା ଏକ୍ସେଟ୍ରା ବହୁତ କିଛି ଆପଣମାନଙ୍କୁ ଶିଖିବା ପାଇଁ ମିଳିବ। ଆଣ୍ଡ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ଲାଇନ୍ରେ କିଛି କ୍ୟାରିୟର ଗଢ଼ିବା ପାଇଁ, ସେମାନଙ୍କୁ ଏଇଟା ବହୁତ ସାହାଯ୍ୟ କରିବ। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯେଉଁମାନେ ଆକ୍ଟିଂ ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଅନ୍ୟ କେଉଁଠି ମିସ୍ଗାଇଡ଼େଡ଼ ନ ହେଇକି ଏଇଠିକୁ ଆସନ୍ତୁ। ୟଶସ୍ୱୀ ଫିଲ୍ମ ସ୍କୁଲ ଗୋଟେ ଅରିଜିନାଲ ପ୍ଲେସ୍, ଯେଉଁଠିକି ଆପଣମାନେ କେବେ ବି ମିସ୍ଗାଇଡ଼େଡ଼ ହେବେନି, ଆଉ ଆପଣଙ୍କୁ ଆକ୍ଟିଂ ବ୍ୟତୀତ ଆହୁରି ବହୁତ କିଛି କଥା ଶିଖିବା ପାଇଁ ମିଳିବ। ଆଣ୍ଡ ଡୁ କମ୍ ହିୟର, ଥ୍ୟାଙ୍କ ୟୁ।